ରାଧେ ରାଧେ। ମୁଁ ସ୍ୱାଗତ କରୁଛି କାହ୍ନା ବ୍ଲଗ୍। ସତରେ ମୋ ପୁଅର ଦୁଷ୍ଟାମିର ସୀମା ହିଁ ନାହିଁ। ଘରର କିଛି ଜିନିଷ ସେ ସଜାଡ଼ି ରଖିବା ପାଇଁ ମୋତେ ଦେଉନାହିଁ। ଛୋଟ ପିଲା ହେଲେ ସେ ବହୁତ ଦୁଷ୍ଟ ହେଉଛି। ସବୁ କାମକୁ ମୋର ବହୁତ ବଢ଼େଇ ଦେଉଛି। ସେ ଯେତେ ଦୁଷ୍ଟ ହେଉଛି, ମୋତେ ସେତେ ଭଲ ଲାଗୁଛି। ମୋ କାମ ସିନା ବଢ଼ିଯାଉଛି, ହେଲେ ମୋ ପୁଅ ଦିନକୁ ଦିନ ବଡ଼ ହୋଇଯାଉଛି। ସେଇ କଥା ଭାବି ଭାବି ମୋତେ ବହୁତ ଖୁସି ଲାଗୁଛି। କାମରେ କ'ଣ ଅଛି, ମୁଁ ଯେତେବେଳେ ସମୟ ମିଳିବ ସେତେବେଳେ କରିନେବି। ହେଲେ ସେ ତାର ଦୁଷ୍ଟାମି ଦେଖି ଏତେ ଭଲ ଲାଗୁଛି, ଏତେ ଖୁସି ଲାଗୁଛି ନା, ମୁଁ କାହାକୁ କହିପାରୁଛି ନା ନିଜେ ହସି ହସିକି ରହିପାରୁଛି। ସତରେ ଛୋଟ ଛୁଆଙ୍କ ଦୁଷ୍ଟାମି ଦେଖିଲେ ଏତେ ଖୁସି ଲାଗେ ବୋଲି ମୁଁ ଆଜି ବୁଝିପାରୁଛି। ଘରର ଜିନିଷ ଏପଟ ସେପଟ ବି ପଡ଼ିଥିବା ସମୟରେ ଦେଖିଲେ ବହୁତ ଚିଡ଼ ଲାଗେ। ମୋ ପୁଅକୁ ବି ବହୁତ ରାଗ ଲାଗେ। ସେ ଯେତେବେଳେ ଶୋଇଯାଏ, ସେ ଜିନିଷ ସବୁ ସଜାଡ଼ିଲା ପରେ ବହୁତ ଭଲ ଲାଗେ। ସେ ଉଠିଲେ ପୁଣି ବିଗାଡ଼ି ଦିଏ। ଏମିତି ଦିନ ଯାକ ମୋର ଚାଲିଥାଏ। ସେ ବିଗାଡ଼ୁଥାଏ, ମୁଁ ସଜାଡ଼ୁଥାଏ। ସେ ବିଗାଡ଼ୁଥାଏ, ମୁଁ ସଜାଡ଼ୁଥାଏ। କ'ଣ କରିବି? ଆଉ ତ କିଛି କାମ ନାହିଁ, ଖାଲି ପୁଅ କଥା ବୁଝିବି ଆଉ କେମିତି